ପ୍ରାୟ ତ ପ୍ରୋବ୍ଲେମ୍ ଏଇଆ ହଉଥିଲା ଯେ ନେଟୱାର୍କ ନଥିଲା, ତ ଯେହେତୁ ନେଟୱାର୍କ ନଥିଲା କୋଉ ଗାଡି କୋଉ ରାସ୍ତାରେ ପଳାଉଥିଲା ଆମେ ଜାଣିପାରୁନଥିଲୁ। ମାନେ ପ୍ରଥମ ତ ପାଞ୍ଚ ଛଅ ଦିନ ଆମକୁ ଲାଗିଗଲା ସୁଟିଂର, ଟୋଟାଲ 38 days ରେ ଆମର ସୁଟିଂ ହେଇଛି। 38 days ସୁଟିଂ ଭିତରେ ପ୍ରଥମ ପାଞ୍ଚ ଦିନ ଆମକୁ ଲାଗିଗଲା କୋଡିନେଟ୍ କରିବା ସମସ୍ତଙ୍କୁ ସେସବୁ ଜାଗାରେ, କାରଣ ଆମେ ଅଭ୍ୟସ୍ତ ସୁଟିଂରେ ଯେତେବେଳେ ସବୁଆଡ଼େ ଗାଡ଼ି ଥାଏ, ଫୋନ୍ ଥାଏ, କୋର୍ଟକୁ ଯାଇପାରିଲେ ଆପଣ ଜଳଖିଆ ଦେଇପାରିବେ, ସେଠି ସରିଗଲେ କିଛି ନାହିଁ, ସେକେଣ୍ଡ ଅପସନ୍ କିଛି ନାହିଁ। ତ ସେଭଳିଆ ଜାଗାରେ ସୁଟିଂ କରିବାଟା ଆମକୁ ଗୋଟେ କଷ୍ଟସାଧ୍ୟ ହେଇଥିଲା। ନାଇଁ ରହିଛି ଫିଲ୍ମ ପାଇଁ, ପ୍ରଥାର ଲୁକ୍ ପାଇଁ, ଏବଂ ଡିସେମ୍ବର ଆଇ ଥିଙ୍କ ଅକ୍ଟୋବର 2022 ଏ ପ୍ରୋଜେକ୍ଟଟି ଚାଲିଛି। ଆଜି ଫାଇନାଲି ଫିଲ୍ମର ଡବିଂ ୱାଇଣ୍ଡ ଅପ୍ ହେଲା ଆଣ୍ଡ ଫିଲ୍ମ ବର୍ତ୍ତମାନ ପୋଷ୍ଟ ପ୍ରଡ଼କ୍ସନ୍ ଫେଜ୍ରେ ଅଛି। ଟ୍ରେଲର ରେଡ଼ି ହେଇସାରିଲାଣି, ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ, ଏବଂ ପୋଷ୍ଟର୍ସ ମଧ୍ୟ ରେଡ଼ି ହେଲାଣି। ସୋ ଧୀରେ ଧୀରେ ଆମେ ପ୍ରମୋସନ୍ ଷ୍ଟାର୍ଟ କରିବୁ, ଏବଂ ଜୁନ୍ ଲାଷ୍ଟ ୱିକ୍ରେ ଫିଲ୍ମର ରିଲିଜ୍ ପ୍ଲାନ୍ ହେଇଛି। ନିହାତି ମାନେ ନାଇଁ ଗୋଟେ ଅଲଗା ପ୍ରକାରର, ଯେହେତୁ ଲୁକ୍ ଚେଞ୍ଜ ଜିନିଷଟା ମୁଁ ଏତିକି କହିପାରିବି ଯେ ଗୋଟେ କ୍ୟାରେକ୍ଟର ଯାହା ଚାହେଁ, ଗୋଟେ ଚରିତ୍ର ଯାହା ଚାହେଁ, ସେଇପାଇଁ ଲୁକ୍ ଚେଞ୍ଜ। ମୁଁ କେବେ ଦାଢ଼ି ରଖିନଥିଲି ଆଜ୍ଞା, ପ୍ରଥମ ଥର ପାଇଁ ଦାଢ଼ି ରଖିଛି, ଏମିତି ଚୁଟି, ଏମିତି ହେୟାରଷ୍ଟାଇଲ୍, ଯେଉଁଟାକି ମୋତେ ଗୋଟେ ଅଲଗା ପରିଚୟ ଦେବ ବୋଲି ଆଶା ବିଶ୍ୱାସ, କାହିଁକିନା ଦର୍ଶକଙ୍କୁ କିଛି ନୂଆ ଭେଟି ଦେବାର ପ୍ରୟାସ। ସବୁବେଳେ ଆମେ ଆପଣଙ୍କୁ ଚକୋଲେଟି ବୟ ହିସାବରେ ଦେଖି ଆସିଛୁ, ଲଭର ବୟ, ସବୁବେଳେ ରୋମାଣ୍ଟିକ ସିନ୍ ଆଣ୍ଡ ସବୁବେଳେ ଏମିତି ଡିଫରେଣ୍ଟ ଇଏରେ ଦେଖିଛୁ, କେବେ ଦେଖିନୁ ଏମିତି ଯେ ସ୍ୱରାଜଙ୍କର ଏଇ ଯେଉଁ ରୂପଟି ଦର୍ଶକଙ୍କୁ କେତେ ଭଲ ଲାଗିବ ଆଣ୍ଡ କେତେ ବାନ୍ଧିକି ରଖିବ ସିନେମା ହଲ୍? ସେଟା ତ ଦର୍ଶକଙ୍କ ଉପରେ ଆଜ୍ଞା, ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ। ମୁଁ ଦୀର୍ଘ 6 months ହେଲାଣି ମିଡ଼ିଆ ସାମ୍ନାକୁ ଆସିନଥିଲି, ଆପଣମାନଙ୍କ ସାମ୍ନାକୁ ଆସିନଥିଲି, କେବଳ ଏଇ ସିନେମା ସକାଶେ। କିନ୍ତୁ ଏବେ ଯେହେତୁ ସିନେମାର ପ୍ରମୋସନ୍ ଷ୍ଟାର୍ଟ ହେଲାଣି, ତେଣୁ ଆପଣମାନଙ୍କୁ ଭେଟିବି, ଆପଣମାନଙ୍କ ଦ୍ୱାରା ଦର୍ଶକମାନଙ୍କ ପାଖରେ ପହଞ୍ଚିବି, ଏବଂ ଦର୍ଶକମାନେ ଯେଭଳିଆ ସିନେମା ଚାହୁଁଥିଲେ, ମୋଠୁ ଆଶା ରଖୁଥିଲେ, ସେଇଭଳିଆ ସିନେମା ଭେଟିଦେବାର ଆଶାରେ ମୁଁ ସିନେମାଟି ତିଆରି କରିଛି। ଆମ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି ସିନେମାଟିକୁ ତିଆରି କରିବା ପାଇଁ, ଏବଂ ଚେଷ୍ଟା ପ୍ରଚେଷ୍ଟା ଜୋରସୋରରେ ଜାରି ରହିଛି କିଛି ନୂଆ ପ୍ରଥାରେ। ପ୍ରଥା ଷ୍ଟାର୍ଟିଂରୁ ନେଇକି ବର୍ତ୍ତମାନ ଯାଏଁ କେତେ ଡିଫିକଲ୍ଟି ଥିଲା? ଆଉ ଯେଉଁ ଲୋକେସନ୍ ୱାଇଜ୍ ଯେଉଁ ଦେଖିବାକୁ ଗଲେ ରହିଥିଲା ଆମର କୋରାପୁଟ, ରାୟଗଡ଼ା, କୋରାପୁଟ କରୁଛୁ, ଆମେ ବିନା ନେଟୱାର୍କ ଯେତିକି ଜାଗା ସବୁ ସେସବୁ ଜାଗାରେ ଆମେ ସୁଟ୍ କରିଛୁ କୋରାପୁଟର ବହୁତ ଜାଗାରେ, ଦେଓମାଳିଠୁ ନେଇ ରାୟଗଡ଼ାଠୁ ନେଇ କୋରାପୁଟର କୋର୍ ଅଞ୍ଚଳ ସେସବୁ ଜାଗାରେ ଆମେ ସୁଟ୍ କରିଛୁ। ଏବଂ ଯେଉଁ କହନ୍ତି ଯେ ଓଡ଼ିଶାର ପରମ୍ପରା ଯେଉଁଗୁଡ଼ାକି ଲୋକାହିତ ହିସାବରେ ରହିଛି, ଆଗରୁ ଲୁଚି ଯାଇଛି, ଯେଉଁଟାକି ସିନେମା ଜରିଆରେ କ୍ୱଚିତ ଭାବରେ ଆସିଛି, ସେସବୁ ଜିନିଷକୁ ଆଗକୁ ଆଣିବା ପାଇଁ ଆମେ ସେସବୁ ଜାଗାକୁ ଏକ୍ସପ୍ଲୋର୍ କରିଛୁ, ଏବଂ ସେଠି ଯାଇ ସୁଟିଂ କରିଛୁ। ଭଲ ଥିଲା, ସମସ୍ତଙ୍କ କୋପରେସନ୍ ଥିଲା, ଏବଂ ଓଡ଼ିଆ ଲୋକ ଆମେ ସମସ୍ତେ ଜାଣିଛୁ ଯେ ଆମ ଓଡ଼ିଆବାସୀ ସମସ୍ତେ ଭାରି ହୃଦୟରୁ ନିର୍ମଳ, ହୃଦୟରୁ ବହୁତ ସଫ୍ଟ, ତେଣୁ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି ସମସ୍ତେ ସିନେମା ସୁଟିଂ କରି। ଏଇ ସିନେମାରେ ପ୍ରଥମ କଥା ଏଇଆ ଯେ ମୁଁ ଯେଉଁ ଚରିତ୍ରଟା କରୁଛି, ଚରିତ୍ର ହେଉଛି ଜଣେ ଆଦିବାସୀ ପିଲାଟେ ଯିଏକି ପୋଥରାଜ, ପୋଥରାଜ କହିବାର ଅର୍ଥ ପୋଥରାଜ ହେଉଛନ୍ତି ଯେଉଁମାନେ ଚାବୁକ ମାରି ଖେଳ ଦେଖେଇ ରୋଜଗାର କରନ୍ତି, ଟଙ୍କା ରୋଜଗାର କରନ୍ତି ଥାଳି ଧରିକି ପରିବାର ସହିତ। ତ ସେଇଭଳିଆ ବାଜା ବାଜିକି ନାଚିଲା ଭଳିଆ ସେଇଭଳିଆ ଚରିତ୍ରଟା ଯେହେତୁ ନିଭେଇଛି, ତେଣୁ ସେଇ ଚରିତ୍ର ପାଇଁ ଯେମିତି ଲୁକ୍ ଦରକାର, ଯେମିତି ହେୟାରଷ୍ଟାଇଲ୍ ଦରକାର, ଯେମିତି ଆପଣଙ୍କର କଷ୍ଟ୍ୟୁମ୍ ଦରକାର, ତେଣୁ ସେଇଭଳିଆ ପିନ୍ଧିଛି। ତେଣୁ ଧୋତିରେ ଯେହେତୁ ପ୍ରଥମ ଥର ଟିକେ ଅଡ଼ୁଆ ଲାଗୁଥିଲା, କିନ୍ତୁ ଭଲ ଲାଗିଲା। ଦେଖନ୍ତୁ ଲାଙ୍ଗୁଏଜ୍ ହେଉଛି ପ୍ରଥମରୁ, ଆମେ ଯେତେବେଳେ ପ୍ରିପ୍ରଡ଼କ୍ସନ୍ ଆରମ୍ଭ କରିଥିଲୁ ସେତେବେଳେ ହିଁ ଆମ ଡିସାଇଡେଡ୍ ଥିଲା ଯେ ମୋର ଲାଙ୍ଗୁଏଜ୍ଟା ହିଁ ପୁରା କୋରାପୁଟର ଲାଙ୍ଗୁଏଜ୍ ରହିବ, ଅନ୍ୟମାନଙ୍କର ଅଳ୍ପ ବହୁତ ରହିବ, ନହେଲେ ପଡ଼େ ପୁରା ଦର୍ଶକ ବୁଝିପାରିବେନି, କିନ୍ତୁ ମୋର ଯେଉଁ ଭାଷାଟା ମୁଁ କହୁଛି ସେଇଟା ପୁରା କୋରାପୁଟର ଲାଙ୍ଗୁଏଜ୍ ହିଁ ରହିଛି, ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ନାହିଁ ସେଥିରେ, ମୁଁ ଅଭ୍ୟସ୍ତ ହେଇଗଲିଣି, ଏବଂ ସେ ଲାଙ୍ଗୁଏଜ୍ଟା ପୁରା ଶିଖିଯାଇଛି କୋରାପୁଟର ଭାଷା, କୋରାପୁଟିଆ ଭାଷା ଆଜ୍ଞା ମୁଁ ପୁରା ଶିଖି ନେଇଯାଇଛି। ନାଇଁ ମୁଁ ଯେତେବେଳେ ସେଇ ସୁଟିଂରେ ଯେତେବେଳେ ମେକଅପ୍ ହେଉଥିଲି ଆଉ କଷ୍ଟ୍ୟୁମ୍ ପିନ୍ଧୁଥିଲି, ମୁଁ ସେତେବେଳେ କେବଳ କୋରାପୁଟିଆ ଲାଙ୍ଗୁଏଜ୍ରେ ହିଁ କଥା ହେଉଥିଲି, କାରଣ ମୋତେ ଅଭ୍ୟାସ କରିବା ପାଇଁ ପଡ଼ୁଥିଲା। ଯଦି ମୁଁ ଅଭ୍ୟାସ ନ କରିବି ଆଜ୍ଞା, ମୋତେ ଲାଗିବ ସ୍କ୍ରିନ୍ରେ ଯେତେବେଳେ ଦର୍ଶକମାନେ ଦେଖିବେ, ଆଗକୁ ତ ଟ୍ରେଲର୍ ବି ଆସୁଛି, ତାଙ୍କୁ ନହେଲେ ଲାଗିବ ଯେ ମୁଁ ଆର୍ଟିଫିସିଆଲ ଚେଷ୍ଟା କରୁଛି ସେମିତି କହିବା ପାଇଁ, ଯେଉଁଟାକି ସେଇଟା ନ ଲାଗିବା ଦରକାର, ତେଣୁ ଅଭ୍ୟାସ କରିଛି ସେଇଟା କହିବା ପାଇଁ।
ଆଜି ଆସିଷ୍ଟାଣ୍ଟ ଡିରେକ୍ଟର କହୁଥିଲେ ଆଜି ବହୁତ ସୁନ୍ଦର ଦେଖାଯାଉଛ ପଛପଟେ ମଣ୍ଟୁ ଭାଇଜୀ। ତ ଭଲ ଏକ୍ସପିରିଏନ୍ସ ଗୋଟେ, ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବସିଥିଲୁ ପଞ୍ଜାବରେ, ସେ ପଛପଟେ ୱେଟର ଆସିକି କହୁଛି ମ୍ୟାଡ଼ାମ ଆପକା କୋଲ୍ଡ ଡ୍ରିଙ୍କ୍ସ। ମୁଁ ଗୁରି କହିଲି ଭାଇ ମୁଁ ମ୍ୟାଡ଼ାମ ନୁହେଁ। ତ ଏମିତିକା ହେଇଛି, ସିକ୍ୱେନ୍ସ ହେଇଛି। ବଟ୍ ଓଭରଅଲ୍ ଏତିକି କହିବି ଓଡ଼ିଆ ଦର୍ଶକମାନଙ୍କ ପାଇଁ ସିନେମା ଯେମିତି ଭଲ ପାଇବା। ମୋର ପ୍ରଥମ ସିନେମାରେ ଆପଣମାନେ ଦେଇଛନ୍ତି ଗୋଟେ ଲଭର ବୟ ହିସାବରେ, ଏବଂ ଏଇଟା ମୁଁ ମୋର ଲାଇଫ୍ର ଯେତିକି ବି ସିନେମା ଆଜ୍ଞା କରିଛି ସବୁଠୁ ବେଶୀ, ସବୁରେ ପରିଶ୍ରମ କରେ କିନ୍ତୁ ଏଥିରେ ଟିକେ ବେଶୀ ପରିଶ୍ରମ କରିଛି, କାହିଁକିନା ସିନେମା ବଦଳିଛି, ଆପଣମାନଙ୍କର ଭଲ ପାଇବା ବଦଳିଛି, ଆପଣମାନଙ୍କ ଚିନ୍ତାଧାରା ବଦଳିଛି, ଆପଣମାନଙ୍କ ଚିନ୍ତାଧାରାକୁ ନେଇକି ଆମେ ସିନେମା ତିଆରି କରୁଛୁ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଭାବରେ ଦରକାର। ଆଚ୍ଛା, ପ୍ରଥାରେ କେତେ ଏଫର୍ଟ ଦେଇଛନ୍ତି? ଚେଷ୍ଟା ଆଜ୍ଞା, ଆମେ ମୁଁ ରାତି ରାତି ଏପର୍ଯ୍ୟନ୍ତ ଆଜ୍ଞା ମୁଁ ରାତି ରାତି ଶୋଉ ନାହିଁ, ରାତିରେ ନିଦ ଉଡ଼ିଯାଉଛି। ଫିଲ୍ମ କେମିତି ପ୍ରମୋସନ୍ ହେବ, ଫିଲ୍ମର ପୋଷ୍ଟ ପ୍ରଡ଼କ୍ସନ୍ କେମିତି ହେବ, ଏବଂ ତା ସହିତ ମୋର ଫିଜିକ୍ କଥା କୁହନ୍ତୁ କି ମୋର ଲୁକ୍ସ କଥା କୁହନ୍ତୁ, ସେସବୁରେ ଚେଷ୍ଟା କରୁଛି। କେବଳ ମୁଁ ନୁହେଁ ଆଜ୍ଞା, ସିନେମାରେ ଯେମିତି ଚୌଧୁରୀ ବିକାଶ ଦାସଙ୍କ କଥା କୁହନ୍ତୁ, ବବି ମିଶ୍ର ସାର୍ଙ୍କ କଥା କୁହନ୍ତୁ, ଇଲୁଦା ହୁଅନ୍ତୁ, ଟିଲୁଦା ହୁଅନ୍ତୁ, କିମ୍ବା ଆମ ହିରୋଇନ୍ ଯିଏ ଅଛନ୍ତି ଶୀତଲ, ଏବଂ ଯିଏ ବାହାରୁ ଆସିଛନ୍ତି ମୁମ୍ବାଇର ଜଣେ ହିରୋଇନ୍ ସିମ୍ରନ୍, ତ ସମସ୍ତଙ୍କର ଗୋଟେ ଗୋଟେ ଏଫର୍ଟ ରହିଛି, ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ଅଲଗା ଅଲଗା ଲୁକ୍ ଏବଂ ଅଲଗା ଅଲଗା ଫିଲ୍ରେ ଦର୍ଶକ ଦେଖିବା ପାଇଁ ପାଇବେ। ସିଏ ଯେହେତୁ ଜଣେ, ମୁଁ ବି ମଧ୍ୟ ତାଙ୍କର ଜଣେ ଛୋଟିଆ ପ୍ରଶଂସକଟେ, କାହିଁକିନା ସିଏ ଯେଉଁ ଡୋରେମନ୍ ଆପଣମାନେ ଜାଣିଥିବେ ସେ କାର୍ଟୁନ୍, ମୁଁ ମଧ୍ୟ ଦେଖିକି ବଡ଼ ହେଇଛି, ଏବଂ ସେଥିରେ ସେ ନୋବିତାର ଭଏସ୍ଟା ସାନଗୁଡ଼ି ଦେଇ ଆସିଛନ୍ତି। ତ ଯେହେତୁ ସେ ଡବର୍ ଆର୍ଟିଷ୍ଟ, ତେଣୁ ଲାଙ୍ଗୁଏଜ୍ ସହିତ ସେ ଆକ୍ୱେଣ୍ଟେଡ଼, ତ ଓଡ଼ିଆ ଲାଙ୍ଗୁଏଜ୍ ଯେତେବେଳେ ତାଙ୍କୁ ଦିଆହେଲା ସିଏ ପ୍ରପର୍ଲି ପୁରା ଓଡ଼ିଆ କହିଦେଉଥିଲେ। ମାନେ ତାଙ୍କୁ ଯେତେବେଳେ ରାତିରେ ସମସ୍ତେ ଟିମ୍, ଆମେ ଯେଉଁ ଆଗରୁ ଆମେ କରିଥିଲୁ ୱାର୍କସପ୍ କରିଥିଲୁ, ତେଣୁ ଆମକୁ ଅସୁବିଧା ହେଇନି ସୁଟିଂ ବେଳେ। ଏବଂ ତାପରେ ଶୀତଲ ବି ଯେହେତୁ ତାଙ୍କର ବି ଗୋଟେ ପୁଣି ନୂଆ ଗେଟଅପ୍ ଆଣ୍ଡ ଏଇ ଲାଙ୍ଗୁଏଜ୍ରେ କଥାବାର୍ତ୍ତା, ତ ସମସ୍ତେ ସମସ୍ତେ ଚେଷ୍ଟା କରିଛନ୍ତି ସିନେମାଟିକୁ ଭଲ କରିବା ପାଇଁ। ସେଟା ହେଉଛି କାହାଣୀ ଆଜ୍ଞା, କାହାଣୀରେ ବହୁତ କିଛି କଥା ଅଛି, ସେ କାହାଣୀ ଖାଲି ମୁଁ କହିଦେଲେ ହେବନି। ଦର୍ଶକ ବର୍ତ୍ତମାନ କଣ୍ଟେଣ୍ଟରେ ବିଶ୍ୱାସ କରୁଛନ୍ତି, କ୍ୱାଲିଟିରେ ବିଶ୍ୱାସ କରୁଛନ୍ତି, ଏବଂ ମୁଁ ମଧ୍ୟ କରେ। ଯଦି କ୍ୱାଲିଟି ଖରାପ ହେବ ତାହେଲେ ମୁଁ ଆକ୍ସେପ୍ଟ ବି କରିନେବି ଯେ ହଁ କ୍ୱାଲିଟି ଖରାପ ଅଛି, କଣ୍ଟେଣ୍ଟ ଖରାପ ହେବ ମୁଁ ବି ଆକ୍ସେପ୍ଟ କରିନେବି, ସେତିକି ସତ୍ସାହତ ମୁଁ ରଖେ। ତେଣୁ ସିନେମାରେ କାହାଣୀ ଯେହେତୁ ଅଲଗା ଅଛି, ତେଣୁ କିଛି ନୂଆ ଘଟିଛି, ନୂଆ ଅଛି, ଯେଉଁଟାକି ଅନ୍ୟ ସିନେମାରେ ମୁଁ କେବେ କରିନଥିଲି, ମୋ ପାଇଁ ତ ନୂଆ। ନାଇଁ ଏପର୍ଯ୍ୟନ୍ତ ହେଇନି, ମୁଁ ଭାରି ଯତ୍ନରେ ରଖେ। ସ୍ୱରାଜ ଯେତେବେଳେ କଣ୍ଟେଣ୍ଟ ୱାଇଜ୍ ଦେଖିକି ମାନେ ମୁଭି ସାଇନ୍ କରନ୍ତି, ଏଇଟା ଯେମିତି ଦେଖିଥିଲେ ଯେ ପ୍ରଥା ଗୋଟେ ଟାଇଟେଲ ଆଗ ଦେଖିଥିଲେ ନା କନସେପ୍ଟଟାକୁ ଷ୍ଟୋରିଟାକୁ ଆଗ ମାନେ ପଢ଼ିଥିଲେ? ଦେଖନ୍ତୁ, ପ୍ରଥମ ଥର ତ ହେଉଛି ମୁଁ ମୁରଲୀକ୍ରିଷ୍ଣା ସାର୍ଙ୍କ ସାଙ୍ଗରେ ପ୍ରଥମ ଥର କାମ କରୁଛି, ତେଣୁ ଯେହେତୁ ତାଙ୍କଠୁ ଅଫର୍ଟା ଆସିଥିଲା, ମୁଁ ତ ପ୍ରଥମରେ ଏକ୍ସାଇଟେଡ଼ ଥିଲି ଯେ ତାଙ୍କ ସହିତ କେମିତି କାମ କରିବି ବୋଲି, କାରଣ ନୋ ଡାଉଟ୍ ତାଙ୍କର ଯେତିକି ଫ୍ୟାନ୍ ବେସ୍ ଅଛନ୍ତି ଓଡ଼ିଶାରେ, ଏବଂ ଯେ ଯେମିତି ସିନେମା ଭେଟି ଦେଇଛନ୍ତି ବଡ଼ ବଡ଼ ଫିଲ୍ମସ୍, ଅନୁଭବ ଭାଇଙ୍କର ଯେମିତିକା ଆପଣଙ୍କୁ ବେବି ଅଗସ୍ତ୍ୟା, ବହୁତ ବହୁତ ଫିଲ୍ମ ବହୁତ ହିରୋଙ୍କୁ ନେଇକି ମଧ୍ୟ କରିଛନ୍ତି, ତ ମୋର ଗୋଟେ ଡ୍ରିମ୍ ଥିଲା। ତ ତାଙ୍କଠୁ ଅଫର୍ ଆସିଲା, ତା'ପରେ ସେ ଯେତେବେଳେ ଶୁଣିଲି ଯେ ସ୍ୱରାଜ ତୁମକୁ ଅଲଗା ସ୍ୱରାଜ ହିସାବରେ ଦର୍ଶକ ଦେଖିବେ, ତ ତୁମକୁ ଟିକେ ବେଶୀ ଟାଇମ୍ ଦେବା ପାଇଁ ପଡ଼ିବ। ମୁଁ କହିଲି ହଁ ସାର୍ ଦେବି, ଆଇ ୱିଲ୍ ଡୁ ଇଟ୍। ଆଣ୍ଡ ତା'ପରେ ଲୁକ୍ ଚେଞ୍ଜ କଥା ହଉ, ଏବଂ ଫିଲ୍ମର ମୁଁ ସବୁବେଳେ ଦେଖେ ଫିଲ୍ମର କାହାଣୀ ପ୍ରଥମରେ, ଫିଲ୍ମର ବଜେଟ୍, ଫିଲ୍ମର ମାନେ ମୋ ସାଙ୍ଗରେ କିଏ କିଏ ଷ୍ଟାର୍ କାଷ୍ଟ ଅଛନ୍ତି, ଏବଂ ତା ସହିତ ଫିଲ୍ମର ନିର୍ଦ୍ଦେଶକ କିଏ ଅଛନ୍ତି, ଏଇଟା ମୋର ମୁଁ କ୍ରାଇଟେରିଆ ମୋ ହିସାବରେ ରଖିଥାଏ। କ୍ୱାଲିଟି ଫିଲ୍ମ ହେବା ଦରକାର, କ୍ୱାଣ୍ଟିଟିରେ ମୁଁ ବିଶ୍ୱାସ କରେନି। ତେଣୁ ଯେହେତୁ କ୍ୱାଲିଟି, ତେଣୁ 7-8 ମାସ ହେଲାଣି ସେ ଗୋଟେ ସିନେମା ପଛରେ ଲାଗିଛି। ବହୁତ ବହୁତ ହି ବଢ଼ିଆ ଟ୍ୟୁନିଂ, ଏବଂ ଏତେ ସୁନ୍ଦର ଟ୍ୟୁନିଂ ଯେ ସାର୍ଙ୍କର ମୋର ମାନେ ମୁଁ ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ହେଇସାରିଛି ଏଇ ଫିଲ୍ମରେ। ଆଣ୍ଡ ତାଙ୍କୁ ମାନେ ସାର୍ ବହୁତ ଫ୍ରିଡମ୍ ଦେଇଛନ୍ତି, ମୋତେ ବହୁତ ଫ୍ରିଡମ୍ ଦେଇଛନ୍ତି ସବୁ ଫିଲ୍ମ। ସିନେମା ନାଁ ହେଉଛି ପ୍ରଥା, ତେଣୁ ସିନେମାରେ ଯେଉଁ ଆପଣ ରେଗୁଲାର ଯେଉଁ ବହୁତ ବହୁତ ଏମିତି ଅନ୍ଧବିଶ୍ୱାସ ରହିଛି ଯେଉଁଟାକି ଦର୍ଶକେ ମାନେ ଦର୍ଶକ ନୁହେଁ ମାନେ ଆଜ୍ ୟୁଜୁଆଲ ଆମେ ବି ବହୁତ ମାନି ଆସୁଛୁ, କିନ୍ତୁ ତା'ର ପ୍ରକୃତ କାରଣଟା କ'ଣ, କାହିଁକି ହୁଏ ସେଇଟା ଆମେ କେବେ ବି ଭାବୁନା। ତେବେ
ଏବଂ କାହିଁକି ଭାବୁନା ଯେ କେତେ ଭାବିବା ଦରକାର ସେ ଜିନିଷଟା, ସେସବୁ ଜିନିଷ ସିନେମା ଭିତରେ ଅଛି। ଏବଂ ସିନେମା ଭିତରେ ଆମେ ଆପଣ କହିପାରିବେ ଗୋଟେ ଆଜି ଆମ ଓଡ଼ିଆ ପରିବାରରେ ଯେମିତି ଚାଲିଚଳନି ହେଉ, କି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନେ କେମିତି ମହୁ ଲାଖ ଝୁଣା ଏସବୁରୁ ନେଇକି କେମିତି ପରିବାର ଚଳାଉଛନ୍ତି, ଏବଂ କେମିତି ବନ୍ୟ ଜୀବଜନ୍ତୁମାନଙ୍କୁ ସେଠୁ ଜଙ୍ଗଲରୁ ଚୋରି କରାଯାଇକି ନିଲାମ କରିଦିଆଯାଉଛି ବାହାରେ, ଏଇସବୁ ଜିନିଷ ଉପରେ ମଧ୍ୟ କାହାଣୀ ଅଛି। ତ ମିକ୍ସ ଆପଣମାନେ କମର୍ସିଆଲ ଫିଲ୍ମଟା ଦେଖିବା ପାଇଁ ପାଇବେ, ଫୁଲି କମର୍ସିଆଲ ଫିଲ୍ମଟା। ଓଡ଼ିଶାର ଯେହେତୁ କୋରାପୁଟ ରାୟଗଡ଼ାକୁ ବିଲଙ୍ଗସ୍ କରୁଥିଲା ବୋଲି କ'ଣ ଷ୍ଟୋରିଟା କେବଳ ସେଇଠି ସୁଟିଂ କରାଗଲା? ଆଜ୍ଞା, ନାଇଁ ନାଇଁ ନାଇଁ, ଖାଲି ତ ସେଠି ସୁଟିଂ ହେଇନି, କୋରାପୁଟରେ ହେଇଛି, ଦିଲ୍ଲୀରେ ହେଇଛି, ରାଜସ୍ଥାନରେ ହେଇଛି, ଜୟପୁରରେ ହେଇଛି, ତ ଆମେ ସବୁ ଜାଗାରେ ଆଜ୍ଞା ସୁଟିଂ ମାନେ ପ୍ରିଫର କରୁଛୁ। ଯେଉଁ ଯାହା ଯାହା ମାଗିଛି ସିନେମାରେ, ମୁଁ ଥ୍ୟାଙ୍କସ୍ କହିବା ପାଇଁ ଚାହିଁବି ଆମ ପ୍ରଡ୍ୟୁସରଙ୍କୁ ଶର୍ଲିସା ମ୍ୟାଡ଼ାମ୍କୁ, ଯିଏକି ବହୁତ କୋପରେଟ୍ କରୁଛନ୍ତି, ଏବଂ ଫିଲ୍ମର ଯାହା ଯାହା ରିକ୍ୱାୟାରମେଣ୍ଟ ରହିଛି ଯେଉଁ ପାଇଁ ସିନେମାଟି ବଡ଼ ରେଞ୍ଜର ଦେଖାଯାଉଛି, ସେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରୁନାହାନ୍ତି। ୱି ହ୍ୟାଭ୍ ମାନେ ଆମେ ସମସ୍ତେ ଗୋଟେ ବଡ଼ ସିନେମାଟେ ତିଆରି କରିବାକୁ ଚେଷ୍ଟା କରୁଛୁ, କାରଣ ଲାର୍ଜର୍ ଦେନ୍ ଲାଇଫ୍ ହେବା ଦରକାର, ଆମେ ଯେଉଁଟା ଦେଖୁଛୁ ଏଜ୍ ୟୁଜୁଆଲ୍ ତାଠୁ ବଡ଼ ହେବା ଦରକାର। ତ ଆମେ କଣ୍ଟେଣ୍ଟ ସହ କମର୍ସିଆଲ୍ ପ୍ରସ୍ପେକ୍ଟିଭ୍ରୁ ବି ସିନେମାଟିକୁ ବନେଇଛୁ। ସୁରାଜ, ଗେଟ୍ଅପ୍ରେ କେତେ କମ୍ଫର୍ଟେବୁଲ ଥିଲେ? ମୁଁ କମ୍ଫର୍ଟେବୁଲ ବହୁତ ହେଇଯାଇଛି, ବହୁତ ହେଇଯାଇଛି, ବହୁତ ହେଇଯାଇଛି, କାରଣ ମୁଁ ଯଦି କମ୍ଫର୍ଟେବୁଲ ନ ହେବି ଆଜ୍ଞା କାମ ଭଲସେ ବାହାରିବନି। କୌଣସି ସିନେମା ମେନ୍ ଓମେନ୍ ଓରିଏଣ୍ଟେଡ଼ ମୁଁ ବିଶ୍ୱାସ କରେନି, ଷ୍ଟୋରି ଓରିଏଣ୍ଟେଡ଼ ହେବା ଦରକାର। ଏବଂ ଷ୍ଟୋରିରେ ଏଠି ହିରୋ ଅଛନ୍ତି, ଷ୍ଟୋରିରେ ହିରୋଇନ୍ ଅଛନ୍ତି, ଷ୍ଟୋରିରେ ଭିଲିଆନ୍ ଅଛନ୍ତି, ଷ୍ଟୋରିରେ ପଜିଟିଭ୍ କ୍ୟାରେକ୍ଟର୍ସ ଅଛନ୍ତି। ତ ସ୍ଟୋରି ଯେମିତି ଗୋଟେ ବୃତ୍ତର ଚାରିପଟୁ ଯଦି ଟାଣି ଦିଆଯାଏ, ଯେଉଁଟା କହନ୍ତି ବ୍ୟାସ, ଯେଉଁଟା କହନ୍ତି ବ୍ୟାସାର୍ଦ୍ଧ, ଯେଉଁଟା କହନ୍ତି ବ୍ୟାସାର୍ଦ୍ଧ ଆସିକି ସବୁ ବ୍ୟାସାର୍ଦ୍ଧ ଆସିକି ଗୋଟେ ଜାଗାରେ କେନ୍ଦ୍ରବିନ୍ଦୁରେ ମିଳିତ ହୁଏ, ଯଦି କେନ୍ଦ୍ରବିନ୍ଦୁଟା ସିନେମା ତାହେଲେ ପ୍ରତ୍ୟେକଟା ବ୍ୟାସାର୍ଦ୍ଧ ଗୋଟେ ଗୋଟେ କ୍ୟାରେକ୍ଟର, ତେଣୁ ସମସ୍ତଙ୍କ ଦ୍ୱାରା ସିନେମାଟି ଡ୍ରାଇଭ୍ ହେଇଛି। ନା ନା, ଆକ୍ଚୁଆଲି ମା ଶୁଣନ୍ତୁ, ମାନେ ମୁଁ ସତ କଥା କହୁଛି, ଠାକୁର ନାରାୟଣ ମିଛ କହିବିନି ଆପଣମାନଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ତ ମୁଁ କେବେ ମିଛ କୁହେନି। ଘରେ ବହୁତ ଗାଳି ପଡ଼ୁଛି ଆଜ୍ଞା, ଚୁଟି ପାଇଁ ତ ସେଇଟା ଛାଡ଼ି ଦିଅନ୍ତୁ, ଚୁଟିରେ କାହାରି କୌଣସି ପ୍ରୋବ୍ଲେମ୍ ନାହିଁ, ଦାଢ଼ିଟା ପାଇଁ ଆଜ୍ଞା ବହୁତ ଗାଳି ପଡ଼ୁଛି, ବାପା କୁହନ୍ତୁ ବା କୁହନ୍ତୁ, ସେଦିନଠୁ ମୁଁ ଜାଣିନାହିଁ କ'ଣ ପାଇଁ କଳା ଦେଖାଯାଉଛୁ, ଖରାପ ଦେଖାଯାଉଛୁ, କ'ଣ ସେ କରୁଛୁ, ସରିଗଲା ତ ସିନେମା କାଟିଦେ, ମାନେ ବହୁତ ମାନେ ସେଇଟାକୁ ଟେଣ୍ଟ୍ରମ୍ଟାକୁ ମୁଁ ସହିକି ଆଜି ପର୍ଯ୍ୟନ୍ତ ଅଛି। ମୋ ମା ଖାଲି ଅପେକ୍ଷା କରିଛନ୍ତି କେମିତି ସିନେମାଟି ରିଲିଜ୍ ହେବ, ଏବଂ ତାପରେ ମୁଁ ଚୁଟି ଆଉ ଦାଢ଼ି କାଟିଦେବି, ଦାଢ଼ିଟା ଆଗ କାଟିଦେବି, ବାସ୍ ଦାଢ଼ି କାଟିଗଲେ ସରିଗଲା। ନାଇଁ ନାଇଁ, ବାପା ମାଆଙ୍କ ଗାଳି ଅଲଗା ଜାଗାରେ, ସିନେମା ଅଲଗା ଜାଗାରେ, ସିନେମାଟା ଦର୍ଶକଙ୍କ ପାଖରେ, ବାପା ମାଆଙ୍କ ଗାଳିଟା ବି କିଛି ମାତ୍ରାରେ ସିଏ ବି ଯେଉଁଟା କହୁଛନ୍ତି ଠିକ୍ ଆଜ୍ଞା। ମୁଁ ଯେଉଁଟା ସବୁବେଳେ ଚକୋଲେଟ୍ ଦେଖାଯାଏ, ସୁନ୍ଦରିଆ ଛୁଆଟା ଦେଖାଯାଏ, ଘରେ ସବୁବେଳେ ଚାଲିଥାଏ, ହସ ଖସ ପିଲାଟେ, ତ ସିଏ ସବୁବେଳେ ସିରିଏସ୍ ଦାଢ଼ି ରଖିଲା ବେଳକୁ ମୋ ମୁହଁ କାହିଁକି ଜାଣି ସିରିୟସ୍ ଲାଗୁଛି ବୋଲି ଘରେ କହୁଛନ୍ତି। ତ ଏମିତି ବହୁତ କିଛି ସିଚୁଏସନ୍ ହେଉଛି, ତ ଆଡ଼ଜଷ୍ଟ କରିକି ପାରାଲେଲ୍ ଯିବା ପାଇଁ ପଡ଼ୁଛି, କାହିଁକିନା ସିନେମାଟା ବି ମୋ ନିଜର, ମୋ ପରିବାର ବି ମୋର ନିଜର। ସେ ତ ତାଙ୍କର ବି ଗେଟ୍ଅପ୍ ବହୁତ ଚେଞ୍ଜ କରାଯାଇଛି, ଆମର ଲୁକ୍ ଟେଷ୍ଟ ହେଇଥିଲା ଦିଲ୍ଲୀରେ ଯାଇକି, ସେଠି ଆମେ ଲୁକ୍ ଟେଷ୍ଟରେ ବି ତାଙ୍କର ଭେରାଇଟି ଟାଇପ୍ସ ଅଫ୍ ଲୁକ୍ସ ପରେ ସେଇ ଲୁକ୍ସଟା ତାଙ୍କର ଫାଇନାଲ୍ ହେଇଥିଲା, ଆଣ୍ଡ ସେ ବି ବଢ଼ିଆ କ୍ୟାରି କରିଛନ୍ତି। ଜଣେ ମାନେ ସେମିତି ଲୁକ୍ ଫାଇନାଲ୍ କରିଦେବା ଆଉ ତା'ପରେ କ୍ୟାରି କରିବା ଭିତରେ ଫରକ ଥାଏ, ସେ ବହୁତ ଭଲ କ୍ୟାରି କରିଛନ୍ତି ତାଙ୍କ ଲୁକ୍କୁ, ଏବଂ ବହୁତ ଭଲ ଅଭିନୟ ମଧ୍ୟ କରିଛନ୍ତି ସିନେମାରେ। ସେଠିକା ଲୋକେସନ୍ ଯେଉଁ ଥିଲା ଆମର ରାୟଗଡ଼ା କୋରାପୁଟ ଲାଇନ୍, ଏଠି କିଛି ଏମିତି ଇନ୍ସିଡେଣ୍ଟ ଘଟିଛି ଯେମିତି ମାନେ ଆଜି ଯେମିତି ମନେ ଥିବ? ବହୁତ ଘଟିଛି, ସେମିତି ତ ସିନେମାରେ ଏତେ ଇନ୍ସିଡେଣ୍ଟ ଘଟିଛି ଯେ ଆଉ କେଉଁଟା କହିବି ମୁଁ ସେଇଟା ନିଜେ ଜାଣିପାରୁନାହିଁ। ସିନେମାରେ ଆମେ ମୁଁ କହିପାରିବି ଗୋଟେ ସିକ୍ୱେନ୍ସ, ଆମର ମାନେ ପ୍ରାୟତଃ ପ୍ରୋବ୍ଲେମ୍ ଏଇଆ ହେଉଥିଲା ଯେ ନେଟୱାର୍କ ନଥିଲା, ତ ଯେହେତୁ ନେଟୱାର୍କ ନଥିଲା କେଉଁ ଗାଡ଼ି କେଉଁ ରାସ୍ତାରେ ପଳାଉଥିଲା ଆମେ ଜାଣିପାରୁନଥିଲୁ। ମାନେ ପ୍ରଥମ ତ 5-6 ଦିନ ଆମକୁ ଲାଗିଗଲା ସୁଟିଂର, ଟୋଟାଲ 38 ଡେଜ୍ର ଆମର ସୁଟିଂ ହେଇଛି, 38 ଦିନ ସୁଟିଂ ଭିତରେ ପ୍ରଥମ 5 ଦିନ ଆମକୁ ଲାଗିଗଲା କୋଡ଼ିନେଟ୍ କରିବା ପାଇଁ ସମସ୍ତଙ୍କୁ ସେସବୁ ଜାଗାରେ, କାରଣ ଆମେ ଅଭ୍ୟସ୍ତ ସୁଟିଂରେ ଯେତେବେଳେ ସବୁଆଡ଼େ ଗାଡ଼ି ଥାଏ, ଫୋନ୍ ଥାଏ, କେଉଁଠିକୁ ଯାଇପାରିଲେ ଆପଣ ଜଳଖିଆ ଦେଇପାରିବେ, ସେଠି ସରିଗଲେ କିଛି ନାହିଁ, ସେକେଣ୍ଡ ଅପସନ୍ କିଛି ନାହିଁ, ତ ସେଭଳିଆ ଜାଗାରେ ସୁଟିଂ କରିବାଟା ଆମକୁ ଗୋଟେ କଷ୍ଟସାଧ୍ୟ ହେଇଥିଲା, କିନ୍ତୁ କରିକି ଆସିଥିଲା।
ଦେଖ ସବୁ ଜିନିଷ ସିନେମା ଗୋଟେ ଟିମ୍ ୱାର୍କ। ଯଦି ସିନେମାରେ ନିର୍ଦ୍ଦେଶକ ନ ରହିବେ, ରାଇଟର୍ ନ ରହିବେ, ଏଡ଼ିଟର୍ ନ ରହିବେ, ଡବିଂ ଯେଉଁ କରୁଛନ୍ତି ସିଏ ନ ରହିବେ, ଷ୍ଟୁଡ଼ିଓ ନ ରହିବ, ତ ଶହ ଶହ ଲୋକଙ୍କର ପରିଶ୍ରମ ଆପ୍ ପଛରେ ରହିଛି। ତେଣୁ ସେମାନଙ୍କ ବିନା ସିନେମା କେବେ ସମ୍ଭବ ହୋଇପାରିବନି। ଆପଣ କହିବେ ଗୋଟେ ହିରୋ ଠିଆ ହୋଇଯିବ ଯଦି ସିନେମା ତିଆରି ସେମିତି ଆଜ୍ଞା ହୋଇପାରେନି, ସେଇ ହିରୋର ବି ସିନେମାଟା ବର୍ବାଦ ହୋଇଯିବ ଯଦି ତା'ର ଟେକ୍ନିସିଆନ୍ସ ଫୁଲ୍ ଏଫର୍ଟ ନ ଦେଇଥିବେ। ତେବେ ମୋର ଯେତିକି ପ୍ରତିଶତର ପରିଶ୍ରମ ସେତିକି ପ୍ରତିଶତର ପରିଶ୍ରମ ସମସ୍ତଙ୍କର ରହିବ ଯଦି ତାହେଲେ ସିନେମାଟି ଭଲ ହୁଏ। ଏବଂ ସିନେମା ଆମର ପ୍ଲାନିଂ ଅଛି ବାହୁଡ଼ାକୁ, ବର୍ତ୍ତମାନ ପ୍ଲାନିଂ ରେଡ଼ି ହୋଇଗଲାଣି ଅଲରେଡ଼ି, ଆଣ୍ଡ ଆମେ ଟ୍ରେଲର ଆଦିପୁରୁଷ ସହ ଟାଇଅପ୍ କରୁଛୁ, ଆଣ୍ଡ ରଜରେ ମଧ୍ୟ ସିନେମା ହଲ୍ରେ, ସବୁ ସିନେମା ହଲ୍ରେ ଟ୍ରେଲରଟିକୁ ଦର୍ଶକମାନେ ଦେଖିବାକୁ ପାଇବେ। ଆମେ ଚାହୁଁ ଯେ ଦର୍ଶକମାନେ ସେଇ ଟ୍ରେଲରଟିକୁ ସିନେମା ହଲ୍ରେ ଦେଖନ୍ତୁ ମୋବାଇଲ ଅପେକ୍ଷା, କାରଣ ମୋବାଇଲ ଛୋଟ ସ୍କ୍ରିନ୍, ୱି କ୍ୟାନ୍ ଜଜ୍, ଆମେ ଛୋଟ ଲାଗିବ, ତ ଆମେ ଚାହୁଁ ଯେ ସିନେମାଟିକ୍ ଏକ୍ସପିରିଏନ୍ସ ଦେବା ପାଇଁ। ନା ଅଦର ଆମେ ତ ଡିକ୍ଲେୟାର ହୋଇସାରିଛି ଫିଲ୍ମ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ ଏବଂ ଏବେ ତେଲୁଗୁର ବି ମଧ୍ୟ ଡିସ୍କସନ୍ ଚାଲିଛି। ମୈତ୍ରୀ ମୁଭି ସହିତ ଯିଏ ପୁଷ୍ପାର ଯିଏ କରିଛନ୍ତି ପ୍ରଡ୍ୟୁସର୍, ତାଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ ହୋଇଛି, ଆଣ୍ଡ ବହୁ ଜଣଙ୍କ ସହିତ ଡିସ୍କସନ୍ ଲେବୁଲ୍ରେ ରହିଛି ବର୍ତ୍ତମାନ। ତ ଆମେ ୱାନ୍ସ କଣ୍ଟେଣ୍ଟ ରେଡ଼ି କରିସାରିଲା ପରେ ଓଡ଼ିଆରେ ଦେନ୍ ଆମେ ତାକୁ ଡବିଂ ପାଇଁ ପଠାଇବୁ। ଆଣ୍ଡ ଫିଲହାଲ ତ ଆମେ ତ ବର୍ତ୍ତମାନ ଟ୍ରାଏ କରୁଛୁ ଯେ ଆଗ ପ୍ରଥମରେ ସବୁ ଟ୍ରେଲର ସବୁ ଲାଙ୍ଗୁଏଜ୍ରେ ଆମେ ପ୍ରଥମରେ ରିଲିଜ୍ କରିଦେବୁ, ସବୁ ଯେଉଁମାନେ ବଡ଼ ବଡ଼ ସଂସ୍ଥା ଅଛି ତାଙ୍କ ସହିତ ଡିସ୍କସନ୍ କରିକି, ଦେନ୍ ତାପରେ ଧୀରେ ଧୀରେ ସେ ତା'ର ଡବିଂ ମଧ୍ୟ ୟା ପରେ, ଯେହେତୁ ଓଡ଼ିଶାର ଓଡ଼ିଆରେ ସରିଗଲା, ତାପରେ ପରେ ଆଉ ସବୁ ଲାଙ୍ଗୁଏଜ୍ର ଡବିଂ ଷ୍ଟାର୍ଟ ହୋଇକି ଫିଲ୍ମ ରିଲିଜ୍ ପାଇଁ ପ୍ଲାନ୍ ଟାଇମ୍ ରହିଛି। ନାଇଁ ସବୁଗୁଡ଼ା ଆମେ ବାହୁଡ଼ାରେ କରୁନାହୁଁ, ପ୍ରଥମେ ଓଡ଼ିଆରେ କରାହେଉଛି, ପ୍ରଥମେ ଓଡ଼ିଆରେ କରାହେଉଛି, ଦେନ୍ ତାପରେ ଅଦର ଲାଙ୍ଗୁଏଜ୍ ଗୁଡ଼ା ସବୁ ଡେଫିନେଟଲି ରିଲିଜ୍ ହେଉଛି ହଲ୍ରେ। ଦର୍ଶକମାନଙ୍କୁ ଏହା କହିବି, ସବୁବେଳେ ତ କହିଆସିଛି, ଏବେ ଆଉ କିଛି ନୂଆ କହିବିନି, ପରିଶ୍ରମ କରିଛି, ଚେଷ୍ଟା କରିଛି, ବାକି ସବୁ ଆପଣମାନଙ୍କ ହାତରେ।